ଆଜି ମା ସରସ୍ୱତୀଙ୍କର ପୂଜା ଥିଲା। ସେଥିପାଇଁ ମାମା ମୋତେ ସକାଳୁ ଉଠି ହଳଦୀ प्रणो ଲଗେଇ, ଗାଧେଇ देवी ପାଧେଇ ଦେଇ, ନୂଆ ସାର୍ଟ सरस्वती ପିନ୍ଧେଇ ଦେଇ ମା ସରସ୍ୱତୀ ପୂଜା ମଣ୍ଡପ ପାଖକୁ ନେଇକି ଗଲେ। ସେଠି ନନା ସରସ୍ୱତୀ ପୂଜା, ସେ ମା ସରସ୍ୱତୀଙ୍କର ପୂଜା ଷ୍ଟାର୍ଟ କଲେ। ଫାଷ୍ଟ ହୋମ ହେଲା, ତାପରେ ସମସ୍ତେ ମିଶିକି ପୁଷ୍ପାଞ୍ଜଳି ଦେଲେ। ତାପରେ ଆମ କୁନି କୁନି ଛୁଆମାନଙ୍କୁ ନନା ଡାକିଲେ, "ଆସ, ସମସ୍ତେ ଖଡ଼ି ଛୁଇଁବ।" ତାପରେ ନନା ମନ୍ତ୍ର ପାଠ କଲେ। ତାପରେ ଆମେ ସମସ୍ତେ କୁନି କୁନି ଛୁଆମାନେ ଖଡ଼ି ସିଲଟ ଧରି ପ୍ରଥମେ ନନା କହିଲେ ଓମ୍ ଲେଖିବାକୁ। ତାପରେ ମାମା ମୋ ହାତ ଧରି ପ୍ରଥମେ ଓମ୍ ଲେଖିଦେଲେ। ତାପରେ ନନା ମନ୍ତ୍ର ପାଠ ପଢ଼ିକିରି କହିଲେ, "ତାପରେ ବ୍ରହ୍ମା ଲେଖ।" ତାପରେ ମାମା ମୋ ହାତ ଧରି ବ୍ରହ୍ମା ଲେଖିଦେଲେ। ତାପରେ ବିଷ୍ଣୁ ଲେଖିଦେଲେ। ତାପରେ ମହେଶ୍ୱର ଲେଖିଦେଲେ। ତିନି ଠାକୁରଙ୍କ ନାମରେ ଆମେ ସିଲଟ ଖଡ଼ି ଧରି ଛୁଇଁକିରି ଲେଖିଲୁ। ତାପରେ ନନା ଆମ ସିଲଟ ଖଡ଼ି ଧରିକିରି ମା ସରସ୍ୱତୀଙ୍କ ପାଦ ପାଖରେ ପୂଜା କରେଇକିରି ଆଣିକି ଦେଲେ। ତାପରେ ମା ସରସ୍ୱତୀଙ୍କୁ ପ୍ରଣାମ କରି ମାଙ୍କୁ କହିଲେ, "ମୋତେ ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ।" ତାପରେ ଆମେ ସମସ୍ତେ ପୂଜା ସାରିକିରି ଆସିଲୁ। ମା ସରସ୍ୱତୀଙ୍କ ଆଶୀର୍ବାଦ ନେଇ ଆମେ ସମସ୍ତେ ଘରକୁ ଫେରି ଆସିଲୁ। ମୋତେ ଆଜି ବହୁତ ଖୁସି ଲାଗିଲା। ମୁଁ ଆଜି ସିଲଟ ଖଡ଼ି ଲେଖିଲି। ମୋର ଆଜି ସିଲଟ ଖଡ଼ି ଛୁଆଁ ହେଇଗଲା ଆଉ ମୋର ପାଠ ପଢ଼ା ବି ଷ୍ଟାର୍ଟ ହେଇଗଲା ଆଜିଠୁ।